ଦେଶର ସବୁ ଥାନାରେ ସିସିଟିଭି ବାଧ୍ୟତାମୂଳକ। ଏଥିସହ ଅନ୍ୟ ତଦନ୍ତକାରୀ ସଂସ୍ଥା ସିବିଆଇ ଏନ୍ଆଇଏ ଓ ଇଡି ଅଫିସରେ ମଧ୍ୟ ସିସିଟିଭି ଲଗାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପୋଲିସ ଷ୍ଟେସନରେ ଅଡିଓ ସହ ସିସିଟିଭି ଲଗାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି କ୍ୟାମେରାଗୁଡ଼ିକ ପଚରାଉଚରା ରୁମ୍, ଲକ୍ଅପ୍, ଥାନା ପରିସର, ଅଭ୍ୟର୍ଥନା ଅଞ୍ଚଳ, ପ୍ରବେଶ ପ୍ରସ୍ଥାନ ପଥ ଉପରେ ନଜର ରଖିବ। ଏଥିସହ ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟରଙ୍କ ରୁମ୍ ମଧ୍ୟ ସିସିଟିଭି ନଜରରେ ରହିବ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅଫିସରେ ପଚରାଉଚରା କରୁଥିବାରୁ ସେଠାରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଓ ସିରିୟସ୍ ଫ୍ରଡ୍ ଇନ୍ଭେଷ୍ଟିଗେସନ୍ ଅଫିସରେ ମଧ୍ୟ ରେକର୍ଡିଂ ସୁବିଧା ଥିବା ସିସିଟିଭି ଲାଗିବ। ଭିଡ଼ିଓ ଏବଂ ଅଡିଓ ରେକର୍ଡିଂଗୁଡ଼ିକ ପ୍ରମାଣ ପାଇଁ 18 ମାସ ରଖାଯିବ। ମାନବାଧିକାର ଉଲ୍ଲଙ୍ଘନ ହୋଇଛି କି ନାହିଁ ସେ ନେଇ ନିୟମିତ ବ୍ୟବଧାନରେ ଏ ସ୍ୱାଧୀନ ପ୍ୟାନେଲ୍ ରେକର୍ଡିଂ ଦେଖିପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଜଣାଇବାକୁ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବରେ ଏକ ହାଜତ ମୃତ୍ୟୁ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟର 36 ମାସ ପରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା ଖଣ୍ଡପୀଠ ମତ ଦେଇଛନ୍ତି। ଜାନୁଆରୀ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।